ଆପଣ ଯେଉଁ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆସ୍କାରେ, ଆସ୍କା ହାଟପଦା ଛକ A1 ଫାଷ୍ଟ ଫୁଡ଼୍ ପାଖରେ। ଆଉ ଏ ପାଖରେ ଥିବା ଅଶୋକ ସିନେମା ହଲ୍ ଏଠି ଅଛି ଉପସ୍ଥିତ। ଆପଣ ଦେଖିପାରୁଥିବେ ଆଗ ଅଶୋକ ଥିଲା, ବର୍ତ୍ତମାନ ସିନେ କର୍ଣ୍ଣିଭଲ୍ ହିସାବରେ ଗୋଟେ ମାନେ ବାହାର କରିଛନ୍ତି ଏବେ ଥିଏଟର୍ଟା, ଆପଣ ଦେଖିପାରୁଥିବେ। ତ ଆପଣ ଏଠି ଦେଖିପାରୁଥିବେ କେମିତି କ'ଣ ଆଉ କେବେ ଷ୍ଟାର୍ଟିଂ ହେଲା କ'ଣ, ସେ ବିଷୟରେ ଟିକିଏ ଆମେ ଯାଇକି ପଚାରି ବୁଝିବା। ଚାଲନ୍ତୁ ତାହେଲେ, ଡେରି କାହିଁକି, ପଚାରି ବୁଝିବା ମ୍ୟାଡ଼ାମ୍ଙ୍କୁ କ'ଣ କହୁଛନ୍ତି, ମ୍ୟାଡ଼ାମ୍ କେବେ ଷ୍ଟାର୍ଟ ହେଲା କ'ଣ ହେଲା। ଠିକ୍ ଅଛି, ଚାଲନ୍ତୁ ତାହେଲେ। ଏଇଟା କେତେ ସପ୍ତାହ ହେଲା ଚାଲୁ ହେବାର? ହଁ, 24 ତାରିଖରୁ। ଏଇଟା ଦେଖିପାରୁଥିବେ ଆପଣ, ମ୍ୟାଡ଼ାମ୍ କହିଲେ 24 ତାରିଖରୁ ଷ୍ଟାର୍ଟ ହେଲା ସିନେ କର୍ଣ୍ଣିଭଲ୍ ନା। ହଁ ହଁ, ଫାଷ୍ଟ ଅଶୋକ ଥିଲା ନା କି? ଆଚ୍ଛା, ଓକେ। କେତେଟା ଶୋ ହେଉଛି? ହଁ, 5 ଶୋ ହେଉଛି। ଆଚ୍ଛା, ଟାଇମିଂ କହିପାରିବେ ଏଇଟା ନା କି? ଆଚ୍ଛା ଆଚ୍ଛା, ଦେଖିପାରୁଥିବେ ଏଇଠି ଟାଇମିଂ, ଏ ସମୟରେ ଟିକେଟ୍ ହୋଇପାରୁଛି ସବୁ। ଠିକ୍ ଅଛି, ବର୍ତ୍ତମାନ କଲେଜ ସ୍କୁଲ ଆସୁଅଛି, ଦେଖିବାକୁ ସାଇଡ଼ ସାଇଡ଼ ଓଡ଼ିଆ ମୁଭି। ଠିକ୍ ଅଛି, ମୋତେ ଏବେ ସିନେମା ହଲ୍ଟା। ଯଦି କେହି ଇଚ୍ଛୁକ ହୁଅନ୍ତି ତାହେଲେ ଆସିବା ଆଉ ଦେଖିବା ଏଇଠି ଆଉ, ସବୁ ପ୍ରକାର ମୁଭି ଯେତେବେଳେ ଯେଉଁଟା ରିଲିଜ୍ ହେଉଛି ସେତେବେଳେ ସେଇଟା ଇଏ କରୁଛନ୍ତି ଆଉ କ'ଣ। ଆସନ୍ତୁ ଦେଖନ୍ତୁ, ଆଉ ମୁଁ ଏମିତିକା ଅପଡ଼େଟ୍ ଦେଉଥିବି। ତ ଚ୍ୟାନେଲ୍ଟା ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ। ଠିକ୍ ଅଛି ତାହେଲେ, ଆଉ ଓକେ, ବାଏ ବାଏ, ଟେକ୍ କେୟାର।